ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ସ୍କୁଲ ଯାଉଥିଲି, ଗାଧେଇ ପାଧେଇକି ବ୍ରସ୍ କରିକି ଆଉ ଡ୍ରେସ୍ ପିନ୍ଧିଦେଲି, ଆଉ ମୁଁ ବି ଜୋତା ପିନ୍ଧିକି ଯାଉଛି ସ୍କୁଲ। ମୁଁ ପାପା ମୁଁ ସ୍କୁଲ ଯିବି ବୋଲି ବି ଲେଟ୍ ହେଉଥିଲା, ତ ମମି ଟିକେ ଘରେ ତାଲା ପକେଇବି ବୋଲି ସେଥିପାଇଁ ବସିଥିଲେ। ତ ପାପା ଆଉ ମୁଁ ମୋବାଇଲ ଦେଖୁଥିଲେ। ତ ମମି ଯେତେବେଳେ ଟିକେ ସମୟ ପରେ ଆସିଲେ, ତାପରେ ମୁଁ ଟିକେ ମମିଙ୍କର ଫଟୋ ଉଠେଇଦେଲି, ତାପରେ ମୁଁ ମୁଣ୍ଡିଆ ମାରିଦେଲି, ତାପରେ ଆମମାନେ ଗଲେ ସ୍କୁଲ। କାହିଁକିନା ସ୍କୁଲରେ ଗୋଟେ ସରପ୍ରାଇଜ ଥିଲା, ସେଥିପାଇଁ ଆମମାନେ ଧୀରେ ଧୀରେ ଯାଉଥିଲେ। ତ ଆମମାନେ ସ୍କୁଲ ପହଞ୍ଚିଗଲେ, ସେଥିପାଇଁ ଆମମାନେ ଗାଡ଼ି ପାର୍କିଂ କରୁଥିଲେ। ମମି ଓହ୍ଲେଇଲେ, ଆଉ ଗାଡ଼ି ପାର୍କିଂ କରିସାରିଲା ପରେ ଆମମାନେ ଆଉ ରିତୁଇକ ବି ଯାଇଥିଲା ମୋ ସାଙ୍ଗ। ସିଏ ଆଉ ମୁଁ ମୋ ପାପା ସାଙ୍ଗରେ ଯାଉଥିଲେ କ୍ଲାସ୍ ରୁମ୍କୁ। ତ ଆମମାନେ ଫିସ୍ ବି ଭରି ନଥିଲେ, ସେଥିପାଇଁ ଆମମାନେ ଫିସ୍ ଭରିବାକୁ ଯାଉଥିଲେ ଧୀରେ ଧୀରେ। ତ ଆମମାନେ କ୍ଲାସ୍ ରୁମ୍ରେ ପହଞ୍ଚିଗଲେ। କ୍ଲାସ୍ ରୁମ୍ରେ ମୁଁ ପେପରରେ ଭଲ ମାର୍କ ଆଣିଥିଲି। ତ ମମି ତାପରେ ରିତୁଇକର ମୋର ଫଟୋ ଉଠେଇକି ଆମମାନେ ଘରକୁ ଫେରିଲୁ। ଘରକୁ ଧୀରେ ଧୀରେ ଫେରୁଥିଲୁ। ଆମମାନେ ଗେଟ୍ ପାଖରେ ପହଞ୍ଚି ନଥିଲୁ, ତ ଧୀରେ ଧୀରେ ଯାଉଥିଲୁ। ଅଙ୍କଲ ଆଉ ମୁଁ ଆଉ ପାପା ଆମମାନେ ମିଶିକି ଯାଉଥିଲେ। ତ ପାପା ଆଉ ଅଙ୍କଲ ଗାଡ଼ି ବାହାର କରିଥିଲେ। ସେ ପର୍ଯ୍ୟନ୍ତ ମମି ଆଉ ଆଣ୍ଟି, ମୁଁ, ରିତୁଇକ, ତ ଆମମାନେ କ'ଣ କଲେ ନା ଗାଡ଼ି ବାହାରିବା ଯାଏ ୱେଟ୍ କଲେ। ତ ଆମମାନେ ୱେଟ୍ କରୁଥିଲେ, ଧୀରେ ଧୀରେ ୱେଟ୍ କରୁଥିଲେ। ତାପରେ ଆମମାନେ ସ୍କୁଲରୁ ଘରକୁ ଫେରୁଥିଲେ। ଆଉ ରିତୁଇକ ବି ମୋ ସହିତ ଯାଉଥିଲା ଆଗରେ ବସିକି। ରିତୁଇକ ଆଗରେ ବସିଥିଲା, ଆଉ ମୁଁ ପଛରେ ବସିଥିଲି। ତାପରେ ଆମମାନେ ଚାଲିଲେ ଘରକୁ, ଧୀରେ ଧୀରେ ଯାଉଥିଲେ। କାହିଁକି ନା ଧୀରେ ଆପଣମାନେ ବି ଧୀରେ ଯିବେ। ଆଉ ଏଠି ଗୋଟେ ଜାଗାରେ ରହିକି ଆମମାନେ ଦହିବରା ଖାଉଛେ। ଦହିବରା ମମି ଗୋଟେ ନେଲେ, ଆଣ୍ଟି ଗୋଟେ ନେଲେ, ଆମେ ଦୁଇ ଜଣଙ୍କୁ ତ ଖୁଆଇବି ଦେଲେ। ତ ରିତୁଇକର ଆଜି ବର୍ଥଡେ ଥିଲା, ସେଥିପାଇଁ ମୁଁ ତାକୁ ବର୍ଥଡେ ବି ୱିଶ୍ କରିଦେଲି। ଆଉ ଆଣ୍ଟି ଆଇସ୍କ୍ରିମ୍ ମୋ ପାଇଁ କିଣୁଥିଲେ, ମୁଁ ବି